ଆଜ୍ଞା ଆପଣଙ୍କର ଦଶ ନାମ ଯୋଉ ପ୍ରକାର କହିଲେ ଆପଣ ସେମିତି ନୁହଁ। ପ୍ରକୃତରେ ଦଶ ନାମ କିଏ କେତେବେଳେ କେଉଁଠାରେ କୋଉ ନାମଟା ଦେଇଛି, କଣ ପାଇଁ, କାରଣ କଣ ଥାଇକି ଦେଇଛି। ଆଚ୍ଛା ଆଜ୍ଞା ଦଶ ନାମ କହିବା। ହଉ ଦଶ ନାମ ଯାକ କହିଲେ ଆଜ୍ଞା ଖାଲିରେ ସମୟ ଲସ୍ ହଉଛି, କାହିଁକି ପ୍ରାୟ ଲୋକ ତ କେସେଟରେ ଶୁଣିଥିବେ। ଅଦ୍ୱିତୀୟ ଯିଏ କି ପଞ୍ଚାନନ ପ୍ରଧାନ ନାଁ ଶୁଣିଥିବେ, ତାଙ୍କର ଦଶ ନାମ ଆଉ ତା ଭଳିଆ ତ କେବେ ହବନି, କିଏ ହେଇଛି ନା ହବ। ତଥାପି ମଧ୍ୟ ଆମେ ଚେଷ୍ଟା କରିବା ଦଶ ନାମ ଭିତରୁ ଦିଟା କି ତିନିଟା କହିବା। ଗାଇ ଦିଅ ଆଜ୍ଞା ଆପଣଙ୍କର ଦଶ ନାମ ଯୋଉ ପ୍ରକାର କହିଲେ ଆପଣ ସେମିତି ନୁହଁ। ପ୍ରକୃତରେ ଦଶ ନାମ କିଏ କେତେବେଳେ କେଉଁଠାରେ କୋଉ ନାମଟା ଦେଇଛି, କଣ ପାଇଁ, କାରଣ କଣ ଥାଇକି ଦେଇଛି। ଆଚ୍ଛା ପୁରା ସମସ୍ତେ ବୁଝିଲା ଭଳିଆ ଦଶ ପ୍ରକାର ନାଁକୁ ଦଶ ପ୍ରକାର ସ୍ୱରରେ ବୁଝେଇକିରି କହିବା। ହେଲେ ପ୍ରଥମ ନାମଟା ହେଲା ଅର୍ଜୁନ। ଏଇଟା ଗୋଟେ ଆମର କାହାଣୀ ଯୋଉ କହନ୍ତି କୋଠିଶାଳ, ଗଞ୍ଜାମରେ ଯାହା ପ୍ରସିଦ୍ଧ, ସେଇ କୋଠିଶାଳ ସ୍ୱରରେ କହିବା। କାଇଁ ଶୁଣ ସେ ଅର୍ଜୁନର ବୃତ୍ତାନ୍ତ, ଶୁଣ ସେ ଅର୍ଜୁନର ବୃତ୍ତାନ୍ତ, ଏ ସଭା ମଧ୍ୟରେ କହିଦେବା ଯେ ତୁତିତ, ଏ ସଭା ମଧ୍ୟରେ କହିଦେବା ଯେ ତୁରିତ। ହଉରେ ଧୃତରାଷ୍ଟ୍ର ହେଲେ ଅନ୍ଧରାଜକୁ ଅଯୋଗ୍ୟ, ସେଥି ମନ୍ତରେ ପଣ୍ଡୁ କଲେ ରାଜଭୋଗ। ଧୀରେ ଧୀରେ ଫେରେ ଧୃତରାଷ୍ଟ୍ରକୁ ପଣ୍ଡୁ ରାଜଭାର ଦେଇ, ରାଜଭାର ଦେଇ ଦୁଷ୍ଟରି ମାରନ୍ତି ବୀର ବଳଗାମୀ ହୋଇ। ପଣ୍ଡୁ ସଙ୍ଗ କରେ କୁନ୍ତି ମାଦ୍ରୀ ସତ ଶୃଙ୍ଗ ପର୍ବତରେ ଖାଇଲେ ଆଣି, ସେ ଶୃଙ୍ଗ ନଦୀର ତୀରେ ଅର୍ଜୁନ ସେଠି ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ। ହଉ ବୃହସ୍ପତି ବାର ପୁଣି ପୂର୍ବ ଫାଲଗୁଣି, ପୂର୍ବ ଫାଲଗୁଣି ରାତ୍ରେ କୁନ୍ତି ଦେବୀ ଥିଲେ ତୋତେ କୋଳେ ଘେନି। ଧୀରେ ଧୀରେ ଶ୍ରୀ করে অর্ঘ ঘেনিল পণ্ডু যে রাজনা, প্রথমরে তুম্ভ নাম দেলে অর্জুন। হৌ কেবে পাইলা কি তোর মন রে অর্জুন, কেবে পাইলা কি তোর মন। এই যে প্রথম নামটা অর্জুন বলি, এ নামটা আপনাকে কিଏ ଦେଇଥିଲେ? আরে পণ্ডু মহারাজ ଦେଇଛନ୍ତି। কারণ কোন ଥିଲା জানিଛନ୍ତି? ମୁଁ ଜାଣିନି। ଆପଣଙ୍କର ବାପା ପଣ୍ଡୁ ମହାରାଜ ଯେତେବେଳେ ବନବାସରେ ଥିଲେ, ସତଶୃଙ୍ଗ ବୋଲି ଗୋଟେ ପର୍ବତର ଅର୍ଜୁନ ବୋଲି ଗୋଟେ ଶୃଙ୍ଗରେ 100ଟା ଶୃଙ୍ଗ ଅଛି। 100ଟା ଶୃଙ୍ଗ ଥିବାରୁ ତା ନାଁ ହଉଛି ଆଜ୍ଞା ସତଶୃଙ୍ଗ। ଏ ଅର୍ଜୁନ ବୋଲି ଗୋଟେ ଗିରି ଶୃଙ୍ଗରେ ଅର୍ଜୁନ ଗଛ ମୂଳେ ଆପଣଙ୍କର ମା ଆପଣଙ୍କୁ ଜନ୍ମ କରିଥିଲେ। ସେ ଅର୍ଜୁନ ଗଛକୁ ଦେଖି ଆପଣଙ୍କ ବାପା କଣ ବୋଲେ, ଆକୁ ନାଁଟା ଦେବା ଅର୍ଜୁନ। ଅର୍ଜୁନ ଗଛ ମୂଳେ ଜନ୍ମ ହେଇଛି। ଆପଣଙ୍କର ଭାଗ୍ୟ ଭଲ, ଆପଣ ବେଲ ଗଛ ମୂଳେ ଜନ୍ମ ହେଇନାହାନ୍ତି। ବେଲ ଗଛ ମୂଳେ ଜନ୍ମ ହେଇଥିଲେ ବିଲୁଆ ବିଲି ଦେଇଥାନ୍ତି। ବୁଝିଲୁ? ଅମୃତଭଣ୍ଡା ଗଛ ମୂଳେ ଜନ୍ମ ହେଇଥିଲେ କଣ ହେଲେ ଗୋଟେ ତତେ କଣ ପରିହାସ ଲାଗିଛି ଏଠି? ଅର୍ଜୁନ ଗଛ ମୂଳେ ଜନ୍ମ ହବାରୁ, ଆପଣ ଗୋଟେ ବଣରେ ଜନ୍ମ ହବାରୁ ଆପଣଙ୍କ ନାଁ ହେଲା ଅର୍ଜୁନ। ସେଥିପାଇଁ କହୁଥିଲି ନା ମୁଁ କିଛି ଜାଣିନି ବୋଲି। ତମେ ଗୋଟେ ବଣୁଆ ପିଲା, ତମକୁ ଜଣା ବ୍ରହ୍ମପୁର ଭଳିଆ ଟାଉନରେ ଜନ୍ମ ହେଇଥିଲେ ସବୁ ଭଲ ମନ୍ଦ ଜାଣିଥାନ୍ତି। ଆଉ ତମେ ତ ବଣରେ ଜନ୍ମ ହବା ପିଲା, ତମକୁ ଭଲ ମନ୍ଦ କୁଆଡେ ଜଣା ପଡିବ? ଭଣ୍ଡା ଗଛ ମୂଳେ ଜନ୍ମ, ଆରେ କହିଲି ନା ବାରମ୍ବାର ପରିହାସ କରନା ବୋଲି। ଭଣ୍ଡା ଗଛ ମୂଳେ ଜନ୍ମ ଦେଲେ ଭଣ୍ଡୁଆ ବୋଲି କହିଥାନ୍ତେ। ଆଉ କଣ ହେଲେ ଗୋଟେ କହିଥାନ୍ତେ? ତତେ କଣ ବୋଲି କହିଥାନ୍ତେ? ନହେଲେ ଭଣ୍ଡାରୀ ବୋଲିଥାନ୍ତେ। ବସ ବସ। ଗୋଟିଏ ହେଲା, ଆଉ ଗୋଟେ ନା କହିବା ଟିକେ ଆମର ହଇଆ ଗୀତ ସ୍ୱରରେ କହିବା। ଆମର ଗଞ୍ଜାମରେ ପ୍ରସିଦ୍ଧ କେଦାର ପାଣିଗ୍ରାହୀ ନାଁ ଶୁଣିଥିବ, ବ୍ରହ୍ମପୁର। ସିଏ ହଳିଆ ଗୀତ ଗାଇଥିଲେ। ମାଷ୍ଟେ ହଳିଆ ଗୀତ ଗାଇବ ଯେ ଆମର ଗୁରୁ ଯିଏ କି ପଞ୍ଚାନନ ପ୍ରଧାନ। ଆଚ୍ଛା
যদি হলিয়া গীত স্বরে গাইবে হ্যাঁ ফল বাঁধিকি গাউଛନ୍ତି ତାଙ୍କେ ହଳ ବାନ୍ଧିବା ଆମେ ହେଲେ হ্যাঁ ତମକୁ ଦରକାର କଣ ଏବେ ବଳଦ ଦରକାର ବଳଦ ଦରକାର ବଳଦ ନାହିଁ କାଇଁ ବଳଦ ହଜିଗଲା ହଜିଗଲା ଆଉ କାହା ପାଖରେ ଅଛି କି ଏବେ କଣ କରୁଛ ବାବା ଟିଲରେ ଚାଷ ହଉଛି ନାଇଁ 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 ହଁ ଗୋଟେ ସେମିତି ହେଲେ ଛଡା କଣ? ଛଡା ଛଡା କଲେ ଚଳିବ କଣ ଛଡା ଛଡା ତମର କାମ ତୁଲ କରୁଛନ୍ତି ଅକାଳେ ନିୟମ ନାସ୍ତି ହଁ ଅକାଳ ଯଦି ପଡିଲା ଆଉ ନିୟମ ବିରୋଧୀ କରିବା ଦରକାର ନାହିଁ ବୁଝିପାରିଲ ସେମିତି ହେଲେ ଛଡା ଗଡି କରୁଛ ଛଡା ହଉ କି ବଳଦ ହଉ ଚାଷ ଦରକାର ଚାଷ ହେଲେ ଗଲା ମତେ କି ହେଁ ଆଙ୍କେ ଜୁଆଳି ଖାନ୍ଦେ ପାରି ଜୁଆଳି ଖାନ୍ଦେ ଓ ସମାନ ଖାନ୍ଦ ପଡୁଛି ଦେଖୁଛ ନା ନାଇଁ ନାଇଁ ଦିଲ କାକର ଖାନ୍ଦ ସମାନରେ ପଡୁଛି ଦି ଜଣଙ୍କର ଖାନ୍ଦ ପଡୁଛି ଦି ଜଣଙ୍କର ଦେହ ମଧ୍ୟ ଥିଲା ସମାନ ନାଇଁ ଇ ପିଲା କଣ ଗୋଟେ ହେଲା ଆଉ ଗୋଟେ ବଳଦ ମୋର ତ ଖାଇଲାନି କିଛି ନେଇ ଗୋଟେ ଥରରେ ଦେହ ଭାଙ୍ଗିଗଲା ସବୁ ଜାଣିବା କଥା ହେଁ ହେଲେ ଆକୁ ବୁଲାନ୍ତି ପଟ ରଖିଛ ନାଇଁ ନାଇଁ ଖାଇବାକୁ ଦେଲନି ବୋଲି କହୁଛି ଗୋଟେ ବଳଦ ଆଜ୍ଞା କେମିତି ରହିଛି ଆଉ ଗୋଟେ କାଇଲା ହେଇଗଲା ବୋଲି ସେ ଖାଉନି ତମେ ଖାଇବାକୁ ଭଲ ଦେଇପାରୁନ ଆଜ୍ଞା ଦେଖିଛନ୍ତି ଆଜ୍ଞା ତ ସମସ୍ତଙ୍କୁ ଦେଖିଛନ୍ତି ବୁଝିଲେ ତମେ ଖାଇଲନି ସେଥିପାଇଁ ତମେ ଦୁର୍ବଳିଆ ହେଇଗଲ ସିଏ ମୁହଁ ଥୁବୁଣା ବଢେଇକି ଗୋଟେ ଥରରେ ପାଳିଲା ପାଟି ସରିଲା ପରେ କାଢିଲା ସିଏ ତ ନାକାଚି ପୁଡେଇ ଖାଉଛି କାହିଁ ଦେଖିବା अरे बुढ़िया पिला अरे बिल्लू को मुलिया पुलिया ले जगह छाड़ू तमे इन केत्र होलिया रखिछ बा हैं केत्र होलिया रखिछ एडा बड़ होलिया एडा सान होलिया दिन को गुटे होलिया काटछ हैं काई जे होलिया रो पेंट भीतर काद कइए टेक बोलो कोन करबा कोइली परा आजि काली पेंट शर्ट को देखिला हो हैं काई गोटे राउंड बुले गिरिया हाँ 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 स्वर्गरे अन्याय कला आउरी भद्र कवचर सुत बासव वचने तातु हव धीला निर्वात स्वर्गरे अनेक पूजा आउरी करी सुर राजा किरटी मुकुट श्रेख बांधिले बिरजा बोला बहुल तो भरण और इंद्र तहु देले घोर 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 तो बांधी किरटी नाम कुशे देले कौन रे गड़ी पड़ला दामुड़ी मेला भला बाण है मेला
এটা বলো বান হয়নি আকু দেখি তাকুর গোটেইলা ଭଲ ତମେ ଦାମ୍ବଡା ଆଣିଛ ଆଉ ଏ ଜଳା ଖାନ୍ଦୁଆ ଦେଖ ଆଉ ନାଇଁ ନାଇଁ ଏଇ ବୁଲାନ୍ତି ଗାଡିର ଦାମ୍ବଡାଟା ପିତାଶିଆଟା ଦେ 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 ଖାଉନି ଏ, ଶୋଇ ପଡିଲେ ଉଠେଇବାରେ କେମିତି ଜଣ ନାଇଁ ରେ ଯଦି ମତେ ଆଗରୁ ଦେଇଥାନ୍ତ ମୁଁ ରଖେ ଟିକେ ଉଠେଇ ଦେଇଥାନ୍ତି ହଉ ହଉ ଆଜ୍ଞା କେତେଟା ନାମ ହେଲା ଆଜ୍ଞା କେତେଟା ନାମ ହେଲା ହାଲିଆ ହେଇଗଲ ଏପଟେ ଦେଇ ଦେଇଛନ୍ତି ପ୍ରଥମ ନାମଟା ଆପଣଙ୍କର ଡୁପ୍ଲିକେଟ ବାପା ଏଇଟା ଅରିଜିନାଲ ବାପା ୟା ପରେ ଆସିଲା କଣ ଆଜ୍ଞା ଦୀତି କୃଷ୍ଣ ନାଁଟା ଟିକେ କହିବେ ଆମର କୃଷ୍ଣ ନୀଳାଶ୍ୱରରେ ସବୁ ଯାକ କହିବାକୁ ଆମ ପାଖରେ ସମୟ ନାହିଁ ଏ ଗୋଟିଏ ନାମ କହିକି ଆଗକୁ ଯିବା ରାଇବାତ ପର୍ବତରେ କୃଷ୍ଣ ଫାଗୁ ଖେଳି ରାଇବାତ ପର୍ବତରେ କୃଷ୍ଣ ଫାଗୁ ଖେଳି ହେମ ତସମୟ ସପ ହେମ ତସମୟ ସପ ଶୁଭେ କୁଳ ହୋଳିରେ অদ্ভুত সব শোনিয়া দেবালর হরি আরে অদ্ভুত শব্দ শুনিয়া দেবালর হরি গরুণ পৃষ্ঠরে বিজে গরুণ পৃষ্ঠরে বিজে কলে কমলারি হে আসিনা দেখিলে প্রভু কুম্ভ বল চিহ্ন আরে আসিনা দেখিলে প্রভু কুম্ভ বল চিহ্ন কোলে ধরিলে তু ভক্ত কোলে ধরিলে তু ভক্ত দেব জনার্দন আরে কোলে ধরিলে তু ভক্ত কোলে ধরিলে তু ভক্ত দেব জনার্দন রে রাহুল ভার দেবান মারি বাহুর ভারণ দেবান মারি নাম ଦେଇଛନ୍ତି ତୋତେ ନାମ ଦେଇଛନ୍ତି ତୋତେ କୀର୍ତ୍ତି କୃଷ୍ଣ ବୋଲିରେ କଣ ଘଣ୍ଟା ଘଣ୍ଟି କରିଦେଲ ସବୁ ହଉ ଆଜ୍ଞା ତୁ ତ